ମୋ ହାତ ଆଉ କଟା ହେବନି। ଭାଇ ପ୍ରତିଶ୍ରୁତି ଦେଇଛନ୍ତି ମୋର ହାତ ଠିକ କରିଦେବେ। ଆଜିଠୁ ମୋର ଚିକିତ୍ସା ଆରମ୍ଭ ହେଉଛି। ଆଜିଠୁ ମୋ ଟ୍ରିଟମେଣ୍ଟ ଆରମ୍ଭ ହେଲା। ସବିଶେଷ ଭାଇ କହିଛନ୍ତି ମୋ ହାତ ସେ ଭଲ କରିଦେବେ। ବହୁତ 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 ଚେଷ୍ଟା କରିକି ସେ ମୋ ହାତ ଭଲ କରିଦେବେ। ମା ହାତ ଆଉ କଟା ହେବନି। ଦୂର ହେବ କୁନିଙ୍କ ଦୁଃଖ, ପୁଣି ଫେରିବ ଖୁସିର ଦିନ। ଭୁବନେଶ୍ୱରରେ ଚିକିତ୍ସିତ ହେବେ କୁନି ପଣ୍ଡା। ଅର୍ଗସରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ଦରଦୀ ବନ୍ଧୁ ସବ୍ୟସାଚୀ ମିଶ୍ର। ଦୀର୍ଘ 7 ମାସ ହେବ ହାତରେ ବୋନ୍ ଟ୍ୟୁମର ଯୋଗୁଁ ଯନ୍ତ୍ରଣାରେ ଛଟପଟ ହେଉଥିଲେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ବାଲିପଡ଼ା ଗ୍ରାମର କୁନି ପଣ୍ଡା। କୁନିଙ୍କ ଯନ୍ତ୍ରଣାର କାହାଣୀ ଅର୍ଗସରେ ପ୍ରସାରିତ ହୋଇଥିଲା, ଯେଉଁଥିରେ ସେ ନିଜର ଅସହାୟତା ଓ ଯନ୍ତ୍ରଣାର କଥା କୋହଭରା କଣ୍ଠରେ କହୁଥିଲେ। ଅର୍ଥ ଅଭାବରୁ ଚିକିତ୍ସା କରାଇପାରୁନଥିବା କୁନି ସହାୟତା ପାଇଁ ନିବେଦନ କରିଥିଲେ, ଆଉ ଏବେ କୁନିଙ୍କ ପାଖରେ ପହଞ୍ଚିଛି ସହାୟତା। କୁନିଙ୍କୁ ଆଜି ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ମୁଁ ଆଜି ମୁଁ 7 ମାସ ଭିତରେ ମୋ ମୁହଁରେ ଆଜି ହସ ଫୁଟିଛି। ଏ ଭଉଣୀକି ସେମିତି ଅନେଇଥାନ୍ତୁ, ସେମିତି ଦେଖୁଥାନ୍ତୁ, ସେମିତି ଆଶୀର୍ବାଦ କରିଥାନ୍ତୁ। ଯେଉଁ ପର୍ଯ୍ୟନ୍ତ ମୋ ହାତ ଫେରିବେନି ସେ ପର୍ଯ୍ୟନ୍ତ ମୋତେ ଅନେଇଥାନ୍ତୁ। ସବିଶେଷ ଭାଇ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମାନେ ମୋତେ କମ୍ ପଡ଼ିଯାଉଛି। ଅଭିନେତା ସବ୍ୟସାଚୀ ମିଶ୍ର ଦେବଦୂତ ସାଜି କୁନିଙ୍କ ମୁହଁରେ ପୁଣି ଥରେ ଫୁଟାଇଛନ୍ତି ହସ। କୁନିଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି। କୁନିଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସବ୍ୟସାଚୀ। କୁନି ସବୁ ଡକ୍ଟର ଦେଖିଲେ? ଆଜ୍ଞା। ମୁଁ ବି ଆହୁରି ଅନ୍ୟ ଡକ୍ଟର ମାନଙ୍କ ସାଙ୍ଗେ ବି କଥା ହେଇସାରିଛି ହେଲା। ଯାହା ହେଲେ ବି ଆମେ ହାତଟାକୁ ଠିକ କରିକି ହିଁ ଛାଡ଼ିବା ହେଲା। ଆଉ ଜମାରୁ ବ୍ୟସ୍ତ ହବନି କି ଜମାରୁ କାନ୍ଦିବନି। ନମସ୍କାର, ହାଏ। ତମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମମାନଙ୍କ ପାଇଁ ବୋଲି ମୁଁ ତାଙ୍କୁ ଜାଣିପାରିଲି, ନହେଲେ ଲକଡାଉନ ସମୟରେ ଅନେକଙ୍କ ଦୁଃଖରେ ଠିଆ ହୋଇଥିବା ସବ୍ୟସାଚୀ ପୁଣି ଜଣେ ଅସହାୟଙ୍କ ମୁହଁରେ ହସ ଫୁଟାଇଛନ୍ତି। ଯନ୍ତ୍ରଣା ସହି ନ ପାରି ଜୀବନ ହାରିବା କଥା କହୁଥିବା କୁନିଙ୍କୁ ପୁଣି ଦେଇଛନ୍ତି ବଞ୍ଚିବାର ରାହ। ସବ୍ୟସାଚୀଙ୍କ ଏହି ଉଦ୍ୟମ ପରେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।